ରଖିଛନ୍ତି। ଆମେ ତ ସେଇ କଥା ପାଇଁ ରାଜ୍ୟ ସରକାର ଉପରେ ଭରସା କରିଛୁ, ଯିଏକି ଯେତେବେଳେ ବୁଲବୁଲ ଆସିଲା ସେତେବେଳେ ବି ସେମାନେ କହିଥିଲେ ହଁ କିଛି ସାହାଯ୍ୟ ମିଳିବ, ତିତିଲି ବି ଆସିକି ଗଲା ସେଥିରେ ବି କିଛି ହେଲାନି, ସାହାଯ୍ୟ କିଛି ମିଳିଲାନି। ଏବେ ଉମ୍ଫାନ ଆସିକି ଯାଇଛି, ତା'ର ରାଜ୍ୟ ସରକାର କ'ଣ କରିବ ସେ କଥା ଆମେ ଦେଖିବା। ଆଉ ଆମେ ସବୁ ସରକାର ଉପରେ ଛାଡ଼ିଛୁ, ଏପର୍ଯ୍ୟନ୍ତ କିଛି କୌଣସି ମାନେ ସାହାଯ୍ୟ ଆମ ପାଖରେ ଆସି ପହଞ୍ଚି ନାହିଁ। ଆମେ ବି ସରକାରଙ୍କୁ କହୁଛୁ ଯେ କି ଆମକୁ ସମସ୍ତଙ୍କୁ ସାହାଯ୍ୟ ମିଳୁ ଆଉ ସମସ୍ତେ ଉପକୃତ ହୁଅନ୍ତୁ।